ॐ नमो भगवते वासुदेवाय। प्रथमस्कन्ध प्रथमाध्यायः। जन्माद्यस्य जतोऽन्वयादितरश्चार्थेष्वभिज्ञः स्वराट् तेने ब्रह्महृदा च आदिकवये मुह्यन्ति यत्स्वरयः। तेजो वारिमृदं यथा विनिमयो यत्र तिसर्गमृषा धाम्ना स्वेन सदा निरस्तकुहकं सत्यं परं धीमहि। धर्मः प्राजुजितः कैतवर्तो परमो निर्मश्चरणं सतं वैद्यं वास्तवमत्र वस्तु शिवदं तापत्रयोन्मूलम्। श्रीमद्भागवते महामुने कृते किं वा परैरीश्वरः सद्यो हृदयवरुध्यतेऽत्र कृतिभिः शुशुभ्रिस्तत्क्षणात् निगमकल्परगलितं फलं शोकमुखादमृतद्रवसंयुतं पिबत भागवतं रसमालयं मुहुरहो रसिका भुवि भावुकाः। नमयि नृसिंहचरण अनादि परम कारण जाबिनु आदि मध्यान्त विचारे न घटे जगत। इंद्रिय अर्थ जे जनई स्वते जे नित्य प्रकाशई आनंद मने वेद सार ब्रह्मारे जे कला विस्तार जाहार रूप हृदय चिंती वेद पुरुष न जानती मूर्तिका विकार जे मंत जलरे हुई कल्पित जले उपल बुद्धि करी मृग तृष्णारे जेन्हे बारी रूप रूप स्थिति तीनी जार गोचरे अनुमानी स्वभावे नोहे से ते मंत ए सांख्य जोगिंकर मत आत्म प्रकाशे सदा थाई निरस्त कुहक बोलाई सत्य परमानंद हरि जा भावे भव सत्य करी एमंत सत्य रूप जार तापादे मोर नमस्कार तार चरणे नित्य ध्यान करी तरंती साधु जन से कृष्ण पाद हृदय धरी प्रबंधे गीत नाद करी अशेष जनकर हिते कहई दास जगन्नाथे निर्मल मुनिंकर मते हरिचरित भागवते कहिबी अछि जेते गुण सुजने सावधाने शुण कपट धर्म जहि नाही परम शास्त्र बोलाई जे साधु जनकर धर्म माया वर्जित शुद्ध कर्म से धर्म जहि अनुमानी एणे संसारे जेते ज्ञानी नाही ताहांक अहंकार सहिष्णु भूते दया पर तांक विचारे धर्म जेते शुण कहिबा दृढ़ चिते लक्ष्य लक्ष्य जेते प्राणी बोध विचारे परिमाणी छे वस्तु अछि जहि पूरी जहा चिंतन्ति ब्रह्मचारी श्रवण मात्रे मोक्ष पाई तापत्रितय क्षय जाई हृदये बसईत क्षण अनादि प्रभु नारायण एणु अधिक अन्य ग्रंथे
କି ପ୍ରୟୋଜନ ଏ ଜଗତେ। ଏଣୁ ଏ ଭାଗବତ ସେହି ଶ୍ରବଣ ମାତ୍ରେ ଭକ୍ତି ହୋଇ। ଏ ଭାଗବତର ମହିମା କେ ଚିନ୍ତି ପାରେ ଗୁଣ ସୀମା। ସକଳ ଶାସ୍ତ୍ର ଫଳ ଏହି ଶ୍ରୀ ଭାଗବତ ନାମ ଯେହି। ସକଳ ବେଦ ହୋଇ ବୃକ୍ଷେ ଫଳ ଫଳିଲେ ଅନ୍ତରିକ୍ଷେ। କେତେ ହେଁ ଦିନେ ପାଚି ତଳେ ବୃକ୍ଷୁ ପଡ଼ିଲେ ବାୟୁ ବଳେ। ଶୁକ ଧାଇଁଲେ ତାହା ଦେଖି ପକ୍ଷୀଙ୍କ ସଙ୍ଗତ ଉପେକ୍ଷୀ। ତୋଷେ ଅଧରେ କ୍ଷତ କଲା ଭିତରେ ସୁରଙ୍ଗ ଦିଶିଲା। ତହୁଁ ଗଳିଲା ରସ ସାର କିଅ ବା ଦେବା ପଟାନ୍ତର। ଅମୃତ ନିନ୍ଦେ ସ୍ୱାଦୁପଣେ ସୁଜନେ ପିବ ଅନୁକ୍ଷଣେ। ଆନନ୍ଦେ କର ଶୁଦ୍ଧ ପାନ ଯେଣେ ପାଇବ ଦିବ୍ୟ ଜ୍ଞାନ। ଏ ରସ ଚାରି ବେଦ ମୂଳ ନିଗମ ବୃକ୍ଷର ଏ ଫଳ। ପିବ ଜୀବନ ଅନ୍ତ ଯାଏ ଯେବେ ବଞ୍ଚିବ ମାୟା ମୋହେ। ଏବେ ହୋ ଶୁଣ ସାବଧାନେ ହରିଚରିତ ଶୁଦ୍ଧ ମନେ। ସର୍ବଦେବଙ୍କ ରମ୍ୟ ସ୍ଥାନ ନାମ ତା ନୈମିଷ ଅରଣ୍ୟ। କଳିର ଆଗମନ ଦେଖି ମୁନି ଏ ସ୍ଥାନ ଉପଲକ୍ଷୀ। ସୌନକ ଆଦି ମୁନି ଗଣେ ମିଳିଲେ ନୈମିଷ ଅରଣ୍ୟେ। କଳି କଳୁଷେ ଭୟ କରି ମୁନିଏ ଏକାନ୍ତେ ବିଚାରି। ସଂକଳ୍ପ କରି ଏକ ତୁଲେ ମହାସୁଯଜ୍ଞ ଆରମ୍ଭିଲେ। ଜାଣନ୍ତି ଶୁଭପ୍ରଦ ବାଞ୍ଛା ସ୍ୱର୍ଗାଦି ଲୋକେ କଲେ ଇଚ୍ଛା। ସକଳେ ମିଳି ପ୍ରାତ କାଳେ କର୍ମ ସମ୍ପାଦିଣ ନଳେ। ସୁତ ମୁନିଙ୍କି ପୂଜା କରି ବସିଲେ ସକଳେ ଆବୋରି। ସକଳ ମୁନି ଶୁଦ୍ଧ ମନେ ପୁଛିଲେ ଅମୃତ ବଚନେ। ଋଷୟ ଉଚୁଃ ହେ ସୁତ ଶୁଣ ସାବଧାନେ ତୁମ୍ଭ ମହିମା ଅନୁମାନେ। ସର୍ବପୁରାଣ ଇତିହାସ ଶୁଣିଲୁ ତୁମ୍ଭର ସକାଶ। ସଂସାରେ ଧର୍ମଶାସ୍ତ୍ର ଯେତେ ସର୍ବଗୋଚର ତୁମ୍ଭ ମତେ। ବେଦବିଦଙ୍କ ମଧ୍ୟେ ଶ୍ରେଷ୍ଠ ଯେ ବ୍ୟାସ ମୁନି ତପୋନିଷ୍ଠ। ତାହାଙ୍କ ଶିଷ୍ୟ ଅଟ ତୁମ୍ଭେ ଏକଥା ଭଲେ ଜାଣୁ ଆମ୍ଭେ। ପୂର୍ବେ ଯେ ଥିଲେ ବହୁ ମୁନି ତାଙ୍କ ବଚନ ଅଛୁ ଶୁଣି। ସକଳ ଶାସ୍ତ୍ର ତୁମ୍ଭ ତହିଁ ବେଦ ପୁରାଣେ ଯେତେ କହି। ବ୍ୟାସଙ୍କ ଅନୁଗ୍ରହ ଘେନି ସକଳ ଶାସ୍ତ୍ରେ ତୁମ୍ଭେ ଜ୍ଞାନୀ। ଦଇବେ ଅଛି ଏହି ମତ ଯେ ଶିଷ୍ୟ ଗୁରୁର ଭକତ। ଶିଷ୍ୟ ଭକ୍ତିରେ ଦୟା ବହେ ସକଳ ଗୂଢ଼ ତତ୍ତ୍ୱ କହେ। ଏଣୁ ବ୍ୟାସଙ୍କ ଶିକ୍ଷା ଯେତେ ପ୍ରକାଶ ଆମ୍ଭର ଅଗ୍ରତେ। ନିଶ୍ଚେ ଏକାନ୍ତ ଶ୍ରେୟ ଯେତେ ଏ ଜୀବ ତରିବ ଯେ ମନ୍ତେ। ଯେଣେ ତୁଟଇ ବିଷ୍ଣୁ ମାୟା କହ ଆମ୍ଭଙ୍କୁ ଯେବେ ଦୟା। ଏ କଳି ଯୁଗେ ଯେତେ ପ୍ରାଣୀ ଅଳ୍ପ ଆୟୁଷ ପରିମାଣୀ।
ସ୍ୱଭାବେ ମନ୍ଦମତି ହୋନ୍ତି ପ୍ରାଣିକି ଉପଦ୍ରବ ଚିନ୍ତି ଯୁଗବେ ଭାରେ ପରିମାଣି ସକଳ ଧର୍ମ ତୁମ୍ଭେ ଜାଣି ଯେ ଧର୍ମ ଶୁଭ ତୁମ୍ଭ ମତେ ସାରା ଉଦ୍ଧାରି ଦୃଢ଼ ଚିତେ କହ ସଂସାରେ ପ୍ରାଣୀଙ୍କର ଯେମନ୍ତେ ମାୟାରୁ ନିସ୍ତାର ଯେଣେ ପ୍ରସନ୍ନ ହୋଇ ହରି ଏ ଜୀବ ଆତ୍ମାକୁ ଉଦ୍ଧାରି ତୁମ୍ଭେ ପ୍ରସନ୍ନେ ଯୋଗ ବଳେ ପ୍ରକାଶ କର ମୋହି ତଳେ କି ପ୍ରୟୋଜନେ ଜଗନ୍ନାଥ ଦେବକୀ ଉଦରେ ସମ୍ଭୂତ ସେ ହେତୁ କହ ଶୁଦ୍ଧ ଚିତେ ଆମ୍ଭେ ପଚାରୁ ଜନହିତେ କି ପ୍ରୟୋଜନେ ଜଗନ୍ନାଥ ଦେବକୀ ଉଦରେ ସମ୍ଭୂତ ସେ ହେତୁ କହ ଶୁଦ୍ଧ ଚିତେ ଆମ୍ଭେ ପଚାରୁ ଜନହିତେ ସଂସାରେ ଯାଇ ଅବତାର ପ୍ରାଣୀ ମଙ୍ଗଳ ବୃଦ୍ଧି କର ଜଗତ ତାରେ ସେ ଚରିତ ତୁମ୍ଭେ ତା ବର୍ଣ୍ଣନେ ସମର୍ଥ ଘୋର ସଂସାରେ ପ୍ରାଣୀ ପଡ଼ି ଆତ୍ମନିସ୍ଥାର ପଥ ହୁଡ଼ି ଯାହାର ନାମ ଉଚ୍ଚାରିଲେ ସଂସାରୁ ତରି ଯାନ୍ତି ଭଲେ ଯେ ଭୟ ଜୀବ ତେଜ ହରେ ସେ ହରି ନାମ ଶୁଣି ଡରେ ଯାର ଚରଣ ଆଶ୍ରୟ କରି ପବିତ୍ର ହନ୍ତି ବ୍ରହ୍ମଚାରୀ ଶୁଦ୍ଧ କରନ୍ତି ସର୍ବଜନେ ଗଙ୍ଗା ଯେ ସନେ ସ୍ନାନ ପାନେ ଯାହାର ଯଶ ପୁଣ୍ୟ ଶ୍ଲୋକେ ମୁଖେ ଭଣନ୍ତି ସର୍ବଲୋକେ କଳି କଳୁଷ ନ ଲାଗଇ କେବା ନ ତରେ ଏହା ଗାଇ ଯା ଯଶ ଗାଇ ମୁନି ଗଣେ ସୁଖେ ତରନ୍ତି ଭବବନେ ଯେ ହରି ବ୍ରହ୍ମାଣ୍ଡ ଭିତରେ ଲୀଳା ସରାଗେ ଅବତରେ ବିଶ୍ୱ ଉତ୍ପତ୍ତି ସ୍ଥିତି ନାଶ କି ରୂପେ କରେ ତା ପ୍ରକାଶ ମତ୍ସ୍ୟାଦି ଅବତାର ମାନ ଧରିଣ ପ୍ରଭୁ ଭଗବାନ ଆତ୍ମାର ଯୋଗ ମାୟା ବଳେ ବିହରେ ଅବନି ମଣ୍ଡଳେ ସେ ହରି ସ୍ୱଚ୍ଛ ଶୁଭ କଥା କହ ହେ ସୁତ ଧର୍ମ ଜ୍ଞାନ୍ତା ତାର ମହିମା ଶୁଣି ନିତେ ତୋଷ ନ ଲଭୁ ଆମ୍ଭେ ଚିତେ ଜିହ୍ୱା ଯେ ସନେ ଶୁଦ୍ଧ ରସ ପିବନ୍ତେ ନୁହଁଇ ସନ୍ତୋଷ ଅନନ୍ତ ସଙ୍ଗେ ଥାଇ ହରି ଜଗତେ ଯେତେ କର୍ମ କରି କପଟେ ନର ରୂପ ଧରି ଅତି ମାନୁଷ କର୍ମ କରି କଳିଆଗମ ଆମ୍ଭେ ଦେଖି ସକଳ ସମ୍ପଦ ଉପେକ୍ଷି ଏ ପୁଣ୍ୟ କ୍ଷେତ୍ରେ ଶୁଭ କର୍ମେ କୃଷ୍ଣର କଥା ଅନୁକ୍ଷଣେ କରି ତରିବୁ ବିଷ୍ଣୁ ମାୟା ଭୋମୁନି ତୁମ୍ଭେ କର ଦୟା ଆମ୍ଭର ପୂର୍ବ ପୁଣ୍ୟ ଫଳେ ସଙ୍ଗ ହୋଇଲା ତୁମ୍ଭ ମେଳେ ଏ ଭୟଙ୍କର କଳି କାଳେ ଆମ୍ଭେ ଯେ ଅଛୁ ଭବ ଜଳେ ଏ ଜଳୁ ତୁମ୍ଭେ କର ପାର ବୋଇତେ ଯେହ୍ନେ କର୍ଣ୍ଣଧାର ଯେ ହରି ବ୍ରାହ୍ମଣ ବତ୍ସଳ ସର୍ବଦେବଙ୍କ ଆଦି ମୂଳ କବଚ ଯେହୁ ଧର୍ମ ଅଙ୍ଗେ ସୁଖେ ବିହରେ ନାନା ରଙ୍ଗେ
କଳିଆଗମେ ଭଗବାନ ଗମିଲେ ଆପଣା ଭୁବନ। ଯେ ଧର୍ମ ସଂସାର ରଖିବ ସେ କାହିଁ ଶରଣ ପଶିବ। ଏକଥା କହ ମୁନିବର ଆମ୍ଭ ସଂଶୟ ଯାଉ ଦୂର। ଏମନ୍ତେ ନୈମିଷ ତୀର୍ଥେ ସୁତ ମୁନିଙ୍କର ଅଗ୍ରତେ। ସୌନକ ଆଦି ମୁନିଗଣେ ଯେ ପ୍ରଶ୍ନ କଲେ ଜଣେ ଜଣେ। ନିର୍ମଳ ବିଷ୍ଣୁର ଚରିତ କୃଷ୍ଣ ବିଷୟ ଭାଗବତ। ସୁଜନ ଜନଙ୍କର ହିତ କହଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ପ୍ରଥମସ୍କନ୍ଧେ ନୈମିଷିକୋପାଖ୍ୟାନେ ସୌନକାଦି ମୁନିପ୍ରଶ୍ନୋ ନାମ ପ୍ରଥମୋऽଧ୍ୟାୟଃ। ଓಂ ଶାନ୍ତିଃ।